ଆମର ଓଡ଼ିଶା ଏହାର କଳା, ସଂସ୍କୃତି ଓ ପ୍ରାଚୀନ ଐତିହ୍ୟ ମନ୍ଦିରମାନଙ୍କ ପାଇଁ ସାରା ବିଶ୍ୱରେ ପ୍ରସିଦ୍ଧ। ଆମ ଓଡ଼ିଶାରେ ଏମିତି ଅନେକ ପ୍ରାଚୀନ ମନ୍ଦିର ଅଛି, ଯାହାର ରହସ୍ୟକୁ ଭେଦ କରିବା ଆଜିର ଆଧୁନିକ ଯୁଗରେ ମଧ୍ୟ ଅସମ୍ଭବ। ସେମିତି ଏକ ଅଲୌକିକ ଓ ଚମତ୍କାରୀ ମନ୍ଦିର ହେଉଛି ଲିଙ୍ଗରାଜ ମନ୍ଦିର। ଭୁବନେଶ୍ୱରରେ ସ୍ଥିତ ଏହି ମନ୍ଦିରଟି ଆମ ଭାରତରେ ଥିବା ପ୍ରାଚୀନ ମନ୍ଦିରମାନଙ୍କ ମଧ୍ୟରେ ଅନ୍ୟତମ ଅଟେ। ଏହା ଏପରି ଏକ ମନ୍ଦିର, ଯେଉଁଠାରେ ଉଭୟ ଭଗବାନ ବିଷ୍ଣୁ ଓ ମହେଶ୍ୱରଙ୍କୁ ଏକା ସହ ପୂଜାର୍ଚ୍ଚନା କରାଯାଏ। ଏହି ସ୍ଥାନରେ ମାତା ପାର୍ବତୀଙ୍କର ଦୁଇ ରାକ୍ଷସ ସହ ଭୟଙ୍କର ଯୁଦ୍ଧ ହୋଇଥିଲା ଓ ପୌରାଣିକ ମାନ୍ୟତା ଅନୁସାରେ ମଧ୍ୟଯୁଗ ସମୟରେ ଏଠାରେ 7000ରୁ ଅଧିକ ମଧ୍ୟ ଛୋଟ ଛୋଟ ମନ୍ଦିର ଥିଲା। ମାତ୍ର ଆଜି କେବଳ ପାଖାପାଖି 500ଟି ମନ୍ଦିର ବଞ୍ଚି ରହିଯାଇଛି। ତେବେ ଚାଲନ୍ତୁ, ଆଜିର ପର୍ଦ୍ଦାଫାଶର ନୂଆ ଏପିସୋଡରେ ଲିଙ୍ଗରାଜ ମନ୍ଦିରର ଏମିତି କିଛି ରହସ୍ୟ ବିଷୟରେ ପର୍ଦ୍ଦାଫାଶ କରିନେବା। ଲିଙ୍ଗରାଜ ମନ୍ଦିରର ଆକାର ବହୁତ ଅଧିକ ନହେଲେ ବି ଏହାର ସୁନ୍ଦର କାରୁକାର୍ଯ୍ୟ ଓ ଆଧ୍ୟାତ୍ମିକ ଶକ୍ତି ପ୍ରତ୍ୟେକ ଦିନ ହଜାର ହଜାର ଶ୍ରଦ୍ଧାଳୁଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିଆଣେ। 2017ର ଏକ ରିପୋର୍ଟ ଅନୁସାରେ ଶିବରାତ୍ରି ଦିନ ଲକ୍ଷରୁ ଅଧିକ ମଧ୍ୟ ଭକ୍ତମାନଙ୍କର ଏକା ସହ ସମାଗମ ହୋଇଥାଏ। ଲିଙ୍ଗରାଜର ଅର୍ଥ ଲିଙ୍ଗମ ମାନଙ୍କର ରାଜା, ଅର୍ଥାତ୍ ଏହା ଭଗବାନ ଶିବଙ୍କୁ ଦର୍ଶାଇଥାଏ। ବାସ୍ତବରେ ଏଠାରେ ଭଗବାନ ଶିବଙ୍କର ପୂଜା ପ୍ରଥମେ କୀର୍ତ୍ତିବାସ ରୂପରେ କରାଯାଉଥିଲା ଏବଂ ପରେ ତାଙ୍କର ପୂଜା ହରିହର ନାମରେ କରାଗଲା। ଏହିଠାରେ ମହାଦେବଙ୍କୁ ତ୍ରିଭୁବନେଶ୍ୱର ବୋଲି ମଧ୍ୟ କୁହାଯାଏ, ଅର୍ଥାତ୍ ତିନି ଲୋକ, ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳର ରାଜା ଏବଂ ମାତା ପାର୍ବତୀଙ୍କୁ ଭୁବନେଶ୍ୱରୀ ବୋଲି ମଧ୍ୟ ବିବେଚନା କରାଯାଏ। ଲିଙ୍ଗରାଜ ମନ୍ଦିର ହେଉଛି ଭଗବାନ ହରିହରଙ୍କୁ ସମର୍ପିତ ଏକ ହିନ୍ଦୁ ମନ୍ଦିର, ଯାହାକି ଭଗବାନ ଶିବ ଓ ବିଷ୍ଣୁଙ୍କର ଏକ ରୂପ ଅଟେ। 54 ମିଟର ଉଚ୍ଚ ମୁଖ୍ୟ ମନ୍ଦିରଟିର ନିର୍ମାଣ 10ମ ଶତାବ୍ଦୀରେ ରାଜା ଯଯାତି କେଶରୀଙ୍କ ଦ୍ୱାରା ଆରମ୍ଭ ହୋଇଥିଲା ଏବଂ 11ଶ ଶତାବ୍ଦୀରେ ରାଜା ଲଲାଟେନ୍ଦୁ କେଶରୀଙ୍କ ଦ୍ୱାରା ଶେଷ ହୋଇଥିଲା। ଧାର୍ମିକ ମାନ୍ୟତା ଅନୁସାରେ ଦେବୀ ପାର୍ବତୀଙ୍କର ଏହିଠାରେ ହିଁ ଲିଟି ଓ ବସା ନାମକ ଦୁଇ ରାକ୍ଷସଙ୍କ ସହ ଭୟଙ୍କର ଯୁଦ୍ଧ ହୋଇଥିଲା ଏବଂ ଦେବୀ ପାର୍ବତୀ ସେହି ଦୁଇ ଜଣଙ୍କର ବଧ କରିଥିଲେ। ଯୁଦ୍ଧ ପରେ ମାତା ପାର୍ବତୀଙ୍କୁ ଯେତେବେଳେ ଭୀଷଣ ଶୋଷ ହେଲା, ସେତେବେଳେ ଭଗବାନ ମହାଦେବ ଏକ କୂଅ ବନାଇ ସବୁ ପବିତ୍ର ନଦୀମାନଙ୍କୁ ମାତାଙ୍କର ଶୋଷ ମେଣ୍ଟାଇବାକୁ ଆମନ୍ତ୍ରଣ କରିଥିଲେ। ତେଣୁ ସେଇଠାରେ ହିଁ ବିନ୍ଦୁ ସାଗର ସରୋବର ବର୍ତ୍ତମାନ ରହିଛି। ଭୁବନେଶ୍ୱରକୁ ଏକାମ୍ର କ୍ଷେତ୍ର ବୋଲି ମଧ୍ୟ କୁହାଯାଇଥାଏ, କାରଣ ଏକାମ୍ର ପୁରାଣ ଅନୁସାରେ ଏହିଠାରେ ଏକ ଆମ୍ବ ଗଛ ତଳେ ପ୍ରଥମେ ଭଗବାନ ଲିଙ୍ଗରାଜ ଦର୍ଶନ ଦେଇଥିଲେ। ହିନ୍ଦୁ ମାନ୍ୟତା ଅନୁସାରେ ଲିଙ୍ଗରାଜ ମନ୍ଦିର ଦେଇ ଏକ ନଦୀ ପ୍ରବାହିତ ହେଉଥିଲା। ଏହି ନଦୀର ଜଳରେ ହିଁ ବିନ୍ଦୁ ସାଗର ଜଳପୂର୍ଣ୍ଣ ହେଉଥିଲା ଏବଂ କୁହାଯାଏ ଯେ ଏହି ଜଳ ଶାରୀରିକ ଓ ମାନସିକ ରୋଗକୁ ଦୂର କରିଥାଏ। ତେଣୁ ଉତ୍ସବ ସମୟରେ ବିନ୍ଦୁ ସାଗରରେ ଶ୍ରଦ୍ଧାଳୁମାନେ ସ୍ନାନ କରିଥାନ୍ତି। ଲିଙ୍ଗରାଜ ହେଉଛି ଏପରି ଏକ ମନ୍ଦିର, ଯେଉଁଠାରେ ଉଭୟ ଶୈବଧର୍ମୀ ଓ ବୈଷ୍ଣବ ଧର୍ମୀ ଭକ୍ତମାନଙ୍କର ଏକା ସହ ମିଳନ ହୋଇଥାଏ। ମନ୍ଦିରର ପରମ୍ପରା ଅନୁସାରେ ପୂଜାରୀ ବିନ୍ଦୁ ସାଗରରେ ସ୍ନାନ କରିସାରି ସର୍ବପ୍ରଥମେ କ୍ଷେତ୍ରପତି ଅନନ୍ତ ବାସୁଦେବଙ୍କର ଦର୍ଶନ କରାଯାଇଥାଏ ଏବଂ ପରେ ଲିଙ୍ଗରାଜଙ୍କର ପୂଜାର୍ଚ୍ଚନା କରାଯାଏ। ଗଣେଶ ପୂଜା ସମୟରେ ଗୋପାଳିନୀ ଦେବୀ ଓ ଭଗବାନ ଶିବଙ୍କର ବାହନ ନନ୍ଦୀଙ୍କର ପୂଜାର୍ଚ୍ଚନା ପରେ ଲିଙ୍ଗରାଜଙ୍କର ପୂଜାର୍ଚ୍ଚନା ଆରମ୍ଭ ହୋଇଥାଏ। ଏହି ମନ୍ଦିରର ପ୍ରାଙ୍ଗଣ ଭିତରେ ଗଣେଶ, କାର୍ତ୍ତିକେୟ ଓ ଗୌରୀଙ୍କର ମନ୍ଦିର ମଧ୍ୟ ଲିଙ୍ଗରାଜ ମନ୍ଦିରର ମୁଖ୍ୟ ମନ୍ଦିର ସହ ସଂଲଗ୍ନ ହୋଇ ରହିଛି। ଶିବରାତ୍ରି ଦିନ ଦୂର ଦୂରାନ୍ତରରୁ ଭକ୍ତମାନେ ଆସି ଏହି ସ୍ଥାନରେ ଜାଗର ପାଳନ କରିଥାନ୍ତି ଓ ଭକ୍ତମାନଙ୍କ ଅନୁସାରେ ସେହିଦିନ ସ୍ୱଚ୍ଛ ମନ ଓ ହୃଦୟରେ ଭୋଳାନାଥକୁ ଯିଏ ମଧ୍ୟ ଜପ କରିଥାଏ, ତାର ମନସ୍କାମନା ନିଶ୍ଚୟ ପୂରଣ ହୋଇଥାଏ। ପ୍ରତ୍ୟେକ ବର୍ଷ ଲିଙ୍ଗରାଜଙ୍କର ରଥଯାତ୍ରା ମଧ୍ୟ ହୋଇଥାଏ, ଯାହାକି ଅଶୋକ ଅଷ୍ଟମୀ ତିଥିରେ ପଡ଼ିଥାଏ। ସେହିଦିନ ଦେବାଦେବୀମାନଙ୍କୁ ରଥରେ ବସାଇ ରାମେଶ୍ୱର ମନ୍ଦିରକୁ ଭକ୍ତମାନେ ରଥକୁ ଟାଣି ନେଇଯାନ୍ତି। ଭକ୍ତ ଓ ଭଗବାନଙ୍କର ସେହି ଅପୂର୍ବ ମିଳନ ଅତ୍ୟନ୍ତ ଦୁର୍ଲଭ ଓ ଭାବବିହ୍ୱଳ କରିଦେଇଥାଏ। ଯେଉଁ ଭକ୍ତମାନଙ୍କୁ ଲିଙ୍ଗରାଜଙ୍କ ଦର୍ଶନ ପାଇଁ ମନ୍ଦିରକୁ ପ୍ରବେଶର ଅନୁମତି ନଥାଏ, ସେହିଦିନ ସାକ୍ଷାତ ଲିଙ୍ଗରାଜ ତାଙ୍କର ସେହି ଭକ୍ତମାନଙ୍କର ମନୋବାଞ୍ଛା ପୂରଣ କରିବା ପାଇଁ ନିଜ ଭକ୍ତ ପାଖକୁ ଚାଲି ଆସନ୍ତି। ଆମର ଅନେକ ଓଡ଼ିଆ ଭାଇ ଭଉଣୀମାନେ କାହିଁ କେଉଁ ଦୂର ରାଜ୍ୟକୁ ବୁଲିବା ପାଇଁ ପ୍ରତ୍ୟେକ ବର୍ଷ ଯାଇଥାନ୍ତି। କିନ୍ତୁ ଯଦି ଆମେ ଓଡ଼ିଶାରେ ଥିବା ସମସ୍ତ ଦିବ୍ୟ ମନ୍ଦିରର ଦର୍ଶନ କରିବା, ତାହେଲେ ବର୍ଷ ବର୍ଷ ମଧ୍ୟ ବିତିଯିବ, ହେଲେ ମନ୍ଦିର ସରିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିନ୍ତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ବାସ୍ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସେୟାର ମଧ୍ୟ କରିଦିଅନ୍ତୁ। ଏମିତି ରହସ୍ୟମୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ଫ୍ରିରେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ଜୟ ପ୍ରଭୁ ଲିଙ୍ଗରାଜ।